ଯେତେ ଛୋଟବେଳେ ଦେଖିଲି ଜେଜୁକୁ, ଜେଜୁ ଲୋକଙ୍କୁ ଆପଣ ସହିତ ସବୁବେଳେ ରହିଲେ, ଆପଣ ସବୁବେଳେ କୁହନ୍ତି ଲାଗନ୍ତି ଆପଣ ସବୁବେଳେ, କେବେ କେବେ ଲୋକଙ୍କୁ ଆପଣ ଭଳିଆ ଲୋକଙ୍କୁ ଚିଡ଼ିଯିବି ଯାଆନ୍ତି, ବଟ୍ ଆପଣମାନଙ୍କୁ କେବେ ଏବେ ଭଲ ପାଇବା କମ୍ କରିନାହାନ୍ତି, ସବୁବେଳେ ଆପଣମାନଙ୍କୁ ଭଲ ପାଇଛନ୍ତି। ମୁଁ ସେଇଟା ଦେଖିଛି, ଲୋକଙ୍କୁ କେମିତି ତାଙ୍କ ସାଙ୍ଗେ ରୁହନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ସେଇଟା ମୁଁ ଦେଖିଛି, ସେଇଟା ମୋତେ ବହୁତ ଭଲ ଲାଗେ। ଜେଜୁଙ୍କୁ ଏତିକି ଶିଖି ଲୋକଙ୍କ ସହିତ ରହିବା, ଲୋକଙ୍କ କାମ କରିବା, ଲୋକଙ୍କୁ କେବେ ଧୋକା ଦେବାନି, ସେଇଟା ଶିଖିଛି। ଠାକୁରଙ୍କ ଇଚ୍ଛା, ଜେଜୁଙ୍କ ଇଚ୍ଛା, ଜେଜୁଙ୍କ ଆଶୀର୍ବାଦ ରହିବ ତ ମୁଁ ବହୁତ ଆଗୁଛି। ଜେଜେଙ୍କ ପଥରେ ଯିବେ, ଜେଜେ ହିଁ ମୋର ସବୁକିଛି, ତାଙ୍କ ଭଳିଆ ହିଁ ହେବା ଚାହିଁବି, ତାଙ୍କ ଭଳିଆ କଥା କହିବା ହେବ ଶିଖିବା ବହୁତ କଷ୍ଟ, ବଟ୍ ତାଙ୍କ ଭଳିଆ ହିଁ ହେବା ଚାହିଁବି। ଆପଣ ଶୁଣୁଥିଲେ ତାଙ୍କ ନାତିଙ୍କ ପ୍ରତିକ୍ରିୟା, ଦାମ ରାଉତଙ୍କ ନାତିଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସେ ତାଙ୍କ ଅଜାଙ୍କ ସହ ବିତାଇଥିବା ପ୍ରତିଟି ସ୍ମରଣୀୟ ମୁହୂର୍ତ୍ତକୁ। ଜୀବନଟା ଅନ୍ଧାର ଲାଗୁଛି, ଜୀବନଟା ପୁରା ଅନ୍ଧାର ଲାଗୁଛି। ସେ ଥିଲେ ବୋଲି ସବୁକିଛି ଭଲ ଥିଲା, ନାହାନ୍ତି କିଛି ଭଲ ଲାଗୁନି, ଘର ପୁରା ଖାଲି ଲାଗୁଛି, ଜୀବନ ପୁରା ଖାଲି ଲାଗୁଛି, ଅନ୍ଧାର ଲାଗୁଛି। ତାଙ୍କ ଭଳିଆ ଲୋକ ମୁଁ କେବେ ପାଇବିନି ଜୀବନରେ, ସେଇଟା ହିଁ କହିବା ଆସୁଛି। ଲୋକଙ୍କ ସହିତ ରହିବା, ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ କେବେ ଧୋକା ଦେବାରନି, ସେଇଟା ତାଙ୍କର ମେନ୍। ଲୋକଙ୍କୁ ଯେତେବେଳେ ଚାହିଁବେ ଲୋକଙ୍କ ସହିତ ରହିବେ, ଲୋକଙ୍କୁ ଯେତେବେଳେ ଦରକାର କରିବେ ଲୋକଙ୍କ ସାଙ୍ଗରେ ରହିବେ। ଆମେ ଦେଖିଛୁ ଆପଣ ପିଲାବେଳୁ ଜେଜେଙ୍କ ପାଖରେ ସବୁବେଳେ ଥାଆନ୍ତି, ତାଙ୍କୁ କ'ଣ? ଏଇଟା ହିଁ କହିଲି, ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କୁ ସେ କିଛି ବି କୁହନ୍ତି, କ'ଣ କରନ୍ତି, ବଟ୍ ଲୋକଙ୍କୁ କେବେ କିଛି ଖରାପ କରିନାହାନ୍ତି, ଲୋକଙ୍କ ସହିତ ଭଲ ରହିଥିଲେ, ସେଇଟା ମୁଁ ଶିଖିଛି ମୁଁ ତାଙ୍କ ଭଳିଆ। କ'ଣ ଆପଣ ସେଇ ଜେଜେଙ୍କ ପଛରେ ଯିବେ ନା କ'ଣ? ଆଜ୍ଞା, ଜେଜେଙ୍କ ଆଶୀର୍ବାଦ ରହିବ, ମୁଁ ଯେମିତି ହେଲେ ବି ଯିବି, ଜେଜେଙ୍କ ଭଳିଆ କାମ କରିବି, ଜେଜେଙ୍କ ପାଇଁ ଲୋକଙ୍କ ଭଳିଆ କାମ କରିବି, ସେଇଟା ମୋତେ ବହୁତ ଇଚ୍ଛା। ଜେଜେଙ୍କ ସହିତ କ'ଣ ବହୁତ ସବୁ ମନେ ଅଛି ଆପଣଙ୍କୁ? ମୋ ଛୋଟବେଳେ ଧରନ୍ତି, ମୋ ସାଙ୍ଗେ କେତେ ଫଟୋ ଅଛି ତାଙ୍କର, ମୋତେ ବୁଲାନ୍ତି, ତାଙ୍କର ଯେତେବେଳେ ନୂଆ ମିନିଷ୍ଟର ତାଙ୍କ ଗୋଟେ ଗୋଟେ ପଦ ଯେତେବେଳେ ହେବ ମିନିଷ୍ଟର ହୁଅନ୍ତି, ମୋତେ ତାଙ୍କ ଗାଡ଼ିରେ ନେଇକି ବୁଲାନ୍ତି ବାହାରକୁ, ମାନେ ଯାଆନ୍ତି ତାଙ୍କ ଏରିଆ ନେଇକି ଯାଆନ୍ତି, ଲୋକମାନଙ୍କ ପାଖରେ ବସାନ୍ତି, ତାଙ୍କ ଛୋଟଟା ହେଇଥିବ ତାଙ୍କ ସାଇଡ଼୍ରେ ବସିଥିବି ମିଟିଂରେ ବି, ସେସବୁ ମନେ ଅଛି। ନୂଆ ଗାଡ଼ି କିଣା ହେଇଥିଲା ଯେତେବେଳେ, ଯେତେବେଳେ ଆପଣ ଯାଇ ଜେଜେ ରାଗିଥିଲେ, ଆପଣ ଯାଇ ମନେକି ଆଣିଥିଲେ ଜେଜେଙ୍କୁ, ଯେତେବେଳେ ନୂଆ ଗାଡ଼ି ଆପଣଙ୍କୁ କିଣା ହେଇଥିଲା ଗୋଟେ, ତ ଜେଜେ ଆସୁନଥିଲେ ବସିବା ପାଇଁ, ଆପଣ ଡାକିକି ଆଣି ବୁଝୁଥିଲେ କ'ଣ? ସେ କ'ଣ ପାଇଁ ରାଗିଛି? ସିଏ କେବେ ଏମିତି ଗାଡ଼ି କିଣିବା ଏଇଟା କରିବାରେ ସେ ଦେଖନ୍ତିନି, ବଟ୍ ଯେତେବେଳେ ସେ ଦେଖନ୍ତି ମୁଁ ଖୁସି ହୁଏ, କି ମୋ ଖୁସିରେ ବି ସେ ବହୁତ ବଡ଼ ଖୁସି ହୁଅନ୍ତି। ଆଣ୍ଡ ମୁଁ ଯେତେବେଳେ ନୂଆ ଗାଡ଼ିଟା କିଣିଥିବି ସେ ତାଙ୍କୁ ଏତେ ଇଏ ହୁଏନି, ସେ ଜାଣିଥିବି, ବଟ୍ ମୁଁ ଯେତେବେଳେ କିଣିଥିଲି ଜାଣିବି ମୋ ଇଚ୍ଛାରେ ଆସିଛି, ସେ ଖୁସି ଯେମିତି ହେଲେ ଆସିବ ଗାଡ଼ିରେ ବସିବି, ସେଇଟା ତାଙ୍କର ମୋ ପାଇଁ ବହୁତ ମୋ ପ୍ରତି ବହୁତ ଭଲ ପାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।